ଚାଲନ୍ତୁ ଆଜି ବନେଇବା ଅଣ୍ଡା ମ୍ୟାଗି, ଯାହାକି ପିଲାଙ୍କୁ ବହୁତ ପସନ୍ଦ ଆସିଥାଏ। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜି ଅଣ୍ଡା ମ୍ୟାଗି। ସେଥିପାଇଁ କରେଇରେ ଆମେ 2 ଚାମଚ ତେଲ ଦେବା। ତେଲ ଟିକେ ତାତି ଆସିଲେ ସେଥିରେ ଆମେ ଗୋଟା ଜିରା ଅଳ୍ପ କିଛି ପକାଇ ଦେବା। ଜିରା ଆମର ଫୁଟି ଆସିଲାଣି, ସେଥିରେ ଗୋଟାଏ କଞ୍ଚା ଲଙ୍କା, କଟା ହେଇଥିବା କଞ୍ଚା ଲଙ୍କା ପକାଇ ନେବା। 2ଟି କଟା ହେଇଥିବା ପିଆଜ, ଯାହାକୁ ମୁଁ ଟିକ ଟିକ କରି କାଟି ନେଇଛି, ଏଥିରେ ଆମେ ପକାଇ ନେବା। ଅଳ୍ପ ଭାଜି ନେବା। ପିଆଜ ଆମର ଭାଜି ହେଇ ଆସିଲାଣି, ସେଥିରେ ଆମେ କଟା ହେଇଥିବା ଟମାଟର ଗୋଟାଏ ପକାଇ ନେବା। ତାକୁ ଅଳ୍ପ କରି ଭାଜି ନେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଅଳ୍ପ ଲୁଣ ପକାଇବା, କାରଣ ମ୍ୟାଗିର ଲୁଣ ଥାଏ। ଆମ ହାଫ୍ ଚାମଚ ହଳଦୀ ଗୁଣ୍ଡ, ମିଟ୍ ମସଲା 1 ଚାମଚ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇକି ଆମକୁ ଭଲକରି ଭାଜି ନେବା। ମସଲାଟି ଆମର ଭାଜି ହେଇସାରିଲାଣି, ତାକୁ ଆମେ ଗୋଟେ ସାଇଡ଼୍ କରିନେବା। ଏଠି ମୁଁ 4ଟି ଅଣ୍ଡା ଭାଙ୍ଗିକି ଗୋଟେ ବାଉଲରେ ଗୋଳେଇକି ରଖିଦେଇଛି। ମୁଁ ଏଠି ଅଣ୍ଡା ଗୁଡ଼ିକୁ ଏଠି ଭାଜି ନେଉଛି। ଆପଣମାନେ ଚାହିଁଲେ ଅଲଗା ବି ଭାଜି ପାରିବେ, ନହେଲେ ଏମିତି ବି ଭାଜି ପାରିବେ। ଏହି ରେସିପିଟି ଘରେ ନିଶ୍ଚିନ୍ତ ଟ୍ରାଏ କରିବେ, ପିଲାଙ୍କୁ ବହୁତ ପସନ୍ଦ ଆସିଥାଏ। ଭଲ ଲାଗିଲେ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ଅଣ୍ଡା ଗୁଡ଼ିକ ଆମର ଭାଜି ହେଇସାରିଲାଣି, ରଖିଥିବା ମସଲାରେ ଆମେ ତାକୁ ଭଲକରି ଗୋଳେଇ ନେବା। ଭଲକରି ମସଲା ଆଉ ଅଣ୍ଡା ଭଲକି ମିଶି ସାରିଲାଣି, ସେଥିରେ ଆମେ 3 କପ୍ ପାଣି ନେବି, କାରଣ ମୁଁ 3ଟି ନୁଡ଼ୁଲ୍ସ ସେଠାରେ ବ୍ୟବହାର କରିଛି, ସେଥିପାଇଁ ମୁଁ 3 କପ୍ ପାଣି ଦେଉଛି। ପାଣି ଆମର ଫୁଟି ଆସିଲାଣି, ନୁଡ଼ୁଲ୍ସକୁ ପକାଇ ଦେଉଛି। ଏହି ରେସିପି ପିଲାଙ୍କୁ ବହୁତ ପସନ୍ଦ ଆସିଥାଏ। ସନ୍ଧ୍ୟାବେଳେ ବା ସକାଳେ ଏହାକୁ ଟିଫିନ୍ କରିକି ପିଲାଙ୍କୁ ଦେଇପାରିବେ। ଏଥିରେ ମୁଁ ମ୍ୟାଗି ମସଲା ଆଡ଼୍ କରୁଛି। ଏଠି ମୁଁ ଇପି ନେଇଥିଲି, ସେ ନେଇକି ଇପି ମସଲା ମୁଁ ଦେଉଛି। ଆପଣମାନେ ମ୍ୟାଗି ନେଲେ ମ୍ୟାଗି ମସଲା ଦେବେ। ମ୍ୟାଗି ଆମର ହେଇସାରିଲାଣି, କିଛି ଧନିଆ ପତ୍ର ଦେଇ ଆମେ ଓହ୍ଲାଇ ନେବା। ଏହିପରି ଅଣ୍ଡା ମ୍ୟାଗି ଘରେ ନିଶ୍ଚିନ୍ତ ବନେଇବେ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ।